ଜନ୍ମ ପାକିସ୍ତାନରେ, କିନ୍ତୁ ହରାଇଲେ ପାକିସ୍ତାନ ଟିମ୍କୁ। ରିସେଣ୍ଟଲି ହୋଇଥିବା ଜିମ୍ବାୱେ ପାକିସ୍ତାନ ଟି20 ୱାର୍ଲଡ କପ୍ ମ୍ୟାଚ୍ରେ ଜିମ୍ବାୱେ ପାକିସ୍ତାନକୁ 1 ରନ୍ରେ ମାତ୍ ଦେଇଛି। ଜିମ୍ବାୱେର 131 ରନ୍ ଟାର୍ଗେଟରେ ପାକିସ୍ତାନ 129 ରନ୍ ସଂଗ୍ରହ କରିପାରିଛି। ଗୋଟେ ସମୟରେ ଯେତେବେଳେ ଲାଗୁଥିଲା ପାକିସ୍ତାନ ସହଜରେ ଏଇଟାକୁ ଚେସ୍ କରିଦେବ, ସେତେବେଳେ ସିକନ୍ଦର ରଜା, ଯିଏକି ଜିମ୍ବାୱେର ଅଲରାଉଣ୍ଡର, ତିନି ତିନିଟି ଦଳକୁ ଝଟକା ଦେଇ ସେ ମ୍ୟାଚ୍ଟିକୁ ଜିମ୍ବାୱେ ଆଡ଼କୁ ମୋଡ଼ି ଦେଇଥିଲେ। ପ୍ରଥମେ ସନ୍ ମସୁଦ, ତାପରେ ସଦାବ ଖାନ ଓ ତାପରେ ହାଇଦର ଅଲିଙ୍କୁ ଆଉଟ୍ କରି ସେ ପାକିସ୍ତାନକୁ ହରାଇବାରେ ମୁଖ୍ୟ ଭୂମିକା ନେଇଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ସିକନ୍ଦର ରଜାଙ୍କ ଜନ୍ମ ପାକିସ୍ତାନରେ? ସିକନ୍ଦର ରଜା 1986ରେ ସିଆଲକୋଟ, ପାକିସ୍ତାନରେ ଗୋଟେ କାଶ୍ମୀର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ସେ ଫାଇଟର ପାଇଲଟ ହେବାକୁ ଇଚ୍ଛା କରିଥିଲେ, କିନ୍ତୁ ସେ I ଟେଷ୍ଟରେ ଫେଲ୍ ହୋଇଯାଇଥିଲେ। ତାପରେ 2002ରେ ସେ ପରିବାର ସହିତ ଜିମ୍ବାୱେକୁ ଚାଲିଯାଇଥିଲେ। ଜିମ୍ବାୱେରେ ସେ ତାଙ୍କ ପଢ଼ା କଣ୍ଟିନ୍ୟୁ କରିଥିଲେ। 2010-11ରେ ସେ ତାଙ୍କ ପାଠପଢ଼ା ସାରି କ୍ରିକେଟ ଖେଳିବାକୁ ଆଗ୍ରହ ପ୍ରକାଶ କରିଥିଲେ ଓ ତା ପରଠୁ ତାଙ୍କ କ୍ରିକେଟରେ ଜୀବନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହି 36 ବର୍ଷୀୟ ଅଲରାଉଣ୍ଡର ଜିମ୍ବାୱେର ନୁହେଁ, ୱାର୍ଲଡର ସର୍ବଶ୍ରେଷ୍ଠ 10 ଅଲରାଉଣ୍ଡର ଭିତରେ କାଉଣ୍ଟ ହୁଅନ୍ତି। ବର୍ତ୍ତମାନ ସେ ଆଉ ପାକିସ୍ତାନର ନାଗରିକ ନାହାନ୍ତି। 2011ରେ ତାଙ୍କୁ ଜିମ୍ବାୱେର ନାଗରିକତା ମିଳିସାରିଛି।